ଯେତେବେଳେ ଆମ ପୁଅ ଝିଅଟିକୁ ଆମେ ପାଠ ପଢ଼ାଉଛୁ, ବଡ଼ ମଣିଷ କରିବା ପାଇଁ ଆମେ ତାକୁ ଚେଷ୍ଟା କରୁଛୁ। ଭାଗ୍ୟବଶତଃ ସେ ବଡ଼ ଚାକିରିଟେ କରି ସେ ବାହାରରେ ରହିଯାଉଛି, ବାହାସାହା ହେଇକି ରହିଯାଉଛି। ଆମର ଯେତେ ଧନ ସମ୍ପତ୍ତି ଜମିବାଡ଼ି ଥିଲେ ମଧ୍ୟ ଆମେ ତାକୁ ଆମ ପାଖରେ ରଖୁନାହୁଁ। ତାକୁ ଡକ୍ଟର କରି, ଇଞ୍ଜିନିୟର କରି ବିଦେଶକୁ ଆମେ ଛାଡ଼ୁଛୁ। ସେହି ସମୟରେ ଆମ ବୁଢ଼ାର ସାହା ଭରସା ସେହି ପୁଅ ଝିଅମାନେ ହେଇଥାନ୍ତି। କିନ୍ତୁ ସେମାନେ ଆମ ବୃଦ୍ଧ ଅବସ୍ଥାରେ ଯଦି ଆମ ପାଖରେ ନଥିବେ, ଆମର ସେବା ନ କରିବେ, ଆମକୁ ଟିକେ ଦେଖିବା ପାଇଁ ମଧ୍ୟ ସମୟ ସେମାନେ ପାଇବେ ନାହିଁ, ତାହେଲେ ଆମ ପୁଅ ଝିଅ ଜନ୍ମ କରିବି କିଛି ଲାଭ ନାହିଁ। ଆମେ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିବା, ମୃତ୍ୟୁ ଅବସ୍ଥାରେ ଆମେ ଆସିଯିବା, ଶଯ୍ୟାଶାୟୀ ହେଇଥିବା, ସେହି ସମୟରେ ମଧ୍ୟ ସେମାନେ ଆମକୁ ଦେଖା କରିପାରିବେ ନାହିଁ। ଆମକୁ ଦୁଃଖ ସୁଖ କିଛି ହେବେ ନାହିଁ। ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇପାରିବା ନାହିଁ। ସେମାନେ ତ ସେଇ ଜାଗାରେ ରହିଯିବେ, ସେମାନଙ୍କର ଆସିବାର ସୁବିଧା ନଥିବ। ତାହେଲେ ଆମେ ପିଲାଛୁଆ ଜନ୍ମ କରି କିଛି ଲାଭ ନାହିଁ। ଆମର ଧନ ସମ୍ପତ୍ତି ବି ଥାଇ କିଛି ଲାଭ ନାହିଁ। ଆମେ ଯେଉଁ ପାଠ ଖଣ୍ଡିକ ଚାକିରି ଆଶାରେ କି ପଇସା ଲୋଭରେ ତାକୁ ଆମେ ବାହାରେ ଛାଡ଼ୁଛୁ, ସେଇଟା ଆମ ପାଇଁ କାଲ ହେଇଯାଇଥାଏ। ଆମେ ଆମ ସମାଜରେ ହେଉ କି ଅନ୍ୟ ଲୋକମାନେ ବି ହୁଅନ୍ତୁ, ସେମାନେ ନିଜ ପୁଅ ଝିଅ କାନ୍ଧରେ ସେମାନେ ଯାଆନ୍ତି ନାହିଁ। ସେମାନେ ଲାଷ୍ଟରେ ନିଜ ସମାଜର, ନିଜ ବନ୍ଧୁବାନ୍ଧବଙ୍କ କାନ୍ଧରେ ସେମାନେ ଯାଆନ୍ତି। ଲାଷ୍ଟ ସମୟରେ ଯେତେବେଳେ ଦଶାକ୍ରିୟା ହୁଏ, ସେହି ସମୟରେ ପିଲାଛୁଆମାନେ ବହୁତ କଷ୍ଟରେ ସେମାନେ ଆସିଥାନ୍ତି। ସେଇଭଳିଆ ଚାକିରି ଆଉ ସେଇଭଳିଆ ପିଲାଛୁଆ ଆଉ ଚାକିରି କରିକି କିଛି ଲାଭ ନାହିଁ। ଯଦି ବୁଢ଼ାପା ସମୟରେ ଯଦି ପିଲାଛୁଆ ପାଖରେ ନଥିବେ, ତାହେଲେ ସବୁ ଧନ ସମ୍ପତ୍ତି, ପଇସା ପତ୍ର ସବୁ ତୁଚ୍ଛ। ଜୟ ଜଗନ୍ନାଥ।